फ्रेंड समस्त शुभ सकाळ आशा करছি ଆପଣ ମାନେ ସମସ୍ତେ ଭଲ ଥିବେ ତ ସକାଳ ସକାଳୁ ମୁଁ ଫ୍ରେଶ ହେଇକି ଏବେ ରେଡି ହେଇଗଲି ତ ଠାକୁର ପୂଜା କରିସାରିଲା ପରେ ଆପଣ ମାନଙ୍କ ଆଗରେ ଟିକେ ହାଲକା ପୋଜ ଦେଇଦେଲି କେମିତି ଲାଗୁଛି ବୋଲି ତାପରେ ଏପଟେ ମୋ ଖୁଡିକ କଚନା ତତଲା ଭାତ ସୋୟାବିନ ତରକାରୀ ଯୋଉଟା କି ଆମର ଚୁଲିରେ ପ୍ରାୟ ଟାଇମ ରୋଷେଇ ହୁଏ କାହିଁକିନା ଚୁଲି ରୋଷେଇ କି ମୋ ଜେଜେମା ବହୁତ ପସନ୍ଦ କରନ୍ତି ତାପରେ ହାଲକା ବିଲାତି ପିଆଜ କଞ୍ଚା ଲଙ୍କା ଲୁଣକୁ ଦଳିକି ଟିକେ ମିକ୍ସଚର ପକେଇକି ଗୋଟେ ଭଲ ପାଗ ତିଆରି କରିଥିଲେ ମୋ ଖୁଡି ପୁରା ପେଟେ ଖାଇଦେଇକି ପୁରା ପେଟେ ଖାଇଦେଇକି ତାପରେ ପଳେଇଗଲି ବଡମା ଘରକୁ ଯାଇଥିଲା ସେମାନେ ସବୁ ଛାତ ଉପରେ କୋଳି ଗଛକୁ ଅନେଇଛନ୍ତି ମୁଁ କହିଲି କୋଳି ଗଛକୁ କାହିଁ ଅନେଇଛ ମାଙ୍କଡ ଆସିକି ଯାହା ଉତ୍ପାତ ହଉଛନ୍ତି ତ ଛାଡନ୍ତୁ ଏପଟେ କୋଳି ଗଛରେ ସବୁ କୋଳି ଅଧା ଝଡେଇ ଦେଇଛନ୍ତି ଏପଟେ ଛୋଟ ଛୋଟ କଷି କୋଳି ଯୋଉ ଝଡେଇ ଦେଇଛନ୍ତି ମାଙ୍କଡ ମାନେ ଏପଟେ ମୋ ଭାଉଜ ଆଣି ଦେଖୁଛନ୍ତି ଦେଖେ ଛୋଟ ଛୋଟ କୋଳି ଗୁଡାକ ମାଙ୍କଡ ଆସି କେମିତି ଝଡେଇ ଦଉଛନ୍ତି ଏପଟେ ଆମ ଝିଅ ଅନେଇ କହୁଛି ନାନା କଣ କରୁଛ ମୁଁ କହୁଛି ମାଙ୍କଡ ମାନେ ଆସୁଛନ୍ତି ତୁ ଆସି ଜଗିକି ହୁଡେଇ ଦଉନୁ ସେ ହସିକି ପଳେଇ ଯାଉଛି ଏପଟେ ଭାଉଜ କହୁଛନ୍ତି ଏଇ କୋଟା ଦେଖ ଖାଅ କେମିତି ଟେଷ୍ଟ ଲାଗୁଛି ମତେ କହିବ ତାପରେ ଟିକେ ଏଠି ମୁଁ କୋଳି ଗଛକୁ ଆପଣମାନଙ୍କୁ ଦେଖଉଛି ଦେଖନ୍ତୁ ଏଇଟା ଆମର କୋଳି ଗଛ ଯୋଉଟା କି ଛୋଟ ଛୋଟ ଦେଶୀ କୋଳି ହୁଏ ଆଉ ଯୋଉମାନଙ୍କର ଗଛ ଫୁଲ ଗଛ କୋଳି ଗଛ ଲାଗିଛି ସେମାନେ ତ ଜଗିବା ପାଇଁ ପଡିବ ଏପଟେ ଯୋଉ କୋଳି ସବୁ ଝଡି ଯାଇଥିଲା ତ ଭାଉଜ ଗୋଟେ ଗୋଟେ ଆଣି ମତେ ଦେଖଉଛନ୍ତି ସେପଟେ ତଳେ ବଡ ମା ତାଙ୍କର ଆଉ ଯୋଉ କୋଳି ଝଡିଥିଲା ତାକୁ ଗୋଟଉଛନ୍ତି ଏପଟେ ପାଚିଲା କୋଳି ଗୋଟେ ହେଇଥିଲା ଦେଖ ବାଦୁଡି ଟିକେ ହାଲକା ଖଣ୍ଡିଆ କରିଦେଇଛି ସେ ଫୋପାଡି ଦେଲେ ଏପଟେ ଆମ ଝିଅ ଟିକେ ଦେଖେଇ ଦଉଛି ତାପରେ ଏପଟେ ମୁଁ ଗୋଟେ କୋଳି ଆଣି ଟେଷ୍ଟ କଲି ବୋପାଲୋ କି ଖଟା ହେଇଥିଲା ଲୋ ମୋ ମା ଲୋ ତାପରେ ହାଲକା ମିଠା ବି ଥିଲା ମସ୍ତ ଲାଗୁଥିଲା ଆଉ ଏଇ କୋଳିକୁ ଟିକେ କଞ୍ଚା ଲଙ୍କା ବା ଲଙ୍କା ଗୁଣ୍ଡ ଲୁଣ ଟିକେ ମଣେଇକି ଖାଇବ ସାଙ୍ଗମାନେ ଯେମିତି ଲାଗିବ ହୋ ପୁରା ବୁବାଲିଆ ଲାଗିବ ତାପରେ ଭାଉଜ ମୋର ଟିକେ ଟିକେ ହାଲକା କଥାବାର୍ତ୍ତା ହଉଥିଲୁ ଟିକେ ଦୁଃଖ ସୁଖ ହଉଥିଲୁ ତାପରେ ଏଠି ଆମ ଝିଅ କଣ କରୁଛି ନା ତା ଭିତରେ ଗୋଟେ କିସ୍ ଦେଇଛି ଖୁସିରେ ଆଉ ତାପରେ ଏପଟେ ଘରକୁ ଆସି ଦେଖିଲା ବେଳକୁ ଦାଦା କଣ କରୁଛନ୍ତି ଯାଇଥିଲେ ତାଙ୍କ ସାଙ୍ଗ ଘରକୁ ତାଙ୍କର ଏଠି ବିଦେଶୀ କୋଳି ଗଛ କୁଆଡେ ଲଗେଇଥିଲେ ତ ଯେହେତୁ କୋଳି ଦେଖିଲେ ତ ସେଠି ଦାଦା କଣ କଲେ 250 କୋଳି କିଣିକି ନେଇ ଆସିଥିଲେ ମୁଁ କହିଲି ହେଇଲୋ ତମେ କୋଳି କାହିଁ କିଣିକି ଆଣିଛ କହିଲେ ମୁଁ ଦେଖିଲି ମତେ ସୁନ୍ଦର ଲାଗିଲା ଆଉ ମୁଁ ଗୋଟେ ଟେଷ୍ଟ ବି କରିଥିଲି ଭଲ ଲାଗିଲା ସେଥିପାଇଁ ଘରୁ ଟିକେ ନେଇ ଆଇଲି ଆଉ ମୁଁ କହିଲି ହଉ ଛାଡ ଆଣି ତ ସାଇଲଇ ଆଉ ଏପଟେ ମୁଁ କହୁଛି ହଉ ଚାଲ ଟିକେ ଟେଷ୍ଟ କରିଦବା ମୁଁ ପଚାରେ କି କୋଳି ନା ଏଇଟା କଣ ସେଉ କୋଳି ବୋଲି କୁହନ୍ତି ମୁଁ କହିଲି ଆଚ୍ଛା ହଉ ଠିକ ଅଛି ଗୋଟେ ଧୋଇକି ଆଣିକି ଏଠି ମୁଁ ଆପଣ ମାନେ ଦେଖୁଛି କେଡେ ଗୋଟେ କୋଳି ଦେଖନ୍ତୁ ତ ଗୋଟେ ଟେଷ୍ଟ କଲି ହଉ କି ମିଠା ଭୟଙ୍କର ମିଠା ଲାଗୁଥିଲା ଆଉ ତା ଦେହରେ ରସ ବି ଅଛି ମସ୍ତ ଲାଗୁଥିଲା କୋଳି ଯଦି ଆପଣ ମାନଙ୍କୁ ଦେଶୀ ବିଦେଶୀ କୋଳି ଭିତରେ କୋଉଟା ପସନ୍ଦ ମତେ ନିଶ୍ଚିନ୍ତ ଭାବରେ ଜଣେଇବେ ବାଏ ବାଏ।